ରାତି ପାହିଲେ ଧାମନଗର ଉପନିର୍ବାଚନ ଦାୟିତ୍ୱ ନେବାର ଦମ୍ଭ ବନାମ 22 ବର୍ଷ ଶାସନର ହିସାବ କେଉଁ ପ୍ରସଙ୍ଗକୁ ନେଇ ଧାମନଗରବାସୀ ଦେବେ ଭୋଟ ରୋଜଗାର ଘର ମେଡିକାଲ କଲେଜ ନା ବନ୍ୟାର ସ୍ଥାୟୀ ପ୍ରତିକାର ଯାଜପୁରିଆ ନେତାଙ୍କ ଦବଦବା ବନାମ ସ୍ୱାଭିମାନର ସ୍ଲୋଗାନ କିଏ ପଡ଼ିବ ଭାରି ଅନୁକମ୍ପା ଅହଙ୍କାର ଭାବାବେଗର ଲଢ଼େଇରେ କାହାର ହେବ ବାଜିମାତ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଲୋକଙ୍କ ସାମ୍ନାରେ ମୁଦ୍ଦା ଆଜି ରାତି 8:30।